ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି ନ କରାଇଦେବାରୁ ଅଫିସରଙ୍କୁ ଟାର୍ଗେଟ୍, ଦଶପଲ୍ଲା ପୂର୍ବତନ ବିଡିଓଙ୍କ ଘର ଉପରେ ଆକ୍ରମଣ, ବିଜେଡି ନେତା ଓ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ। ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର ସାହୁ ବର୍ତ୍ତମାନର ଅଧ୍ୟକ୍ଷଙ୍କ ସ୍ୱାମୀ। ଏ ଫଟୋ ହିଁ କହୁଛି ଦଶପଲ୍ଲାର ପାୱାରଫୁଲ ବିଜେଡି ନେତା ହେଉଛନ୍ତି ଉପେନ୍ଦ୍ର। ଉପେନ୍ଦ୍ରଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏ ହେଉଛି ଦଶପଲ୍ଲା ବ୍ଲକର ପୂର୍ବତନ ବିଡିଓଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣର ଦୃଶ୍ୟ। ତାଲା ଭଙ୍ଗାଯାଇଛି, ଘର ଉପରେ ବି ଆକ୍ରମଣ ହୋଇଛି, ଟେକା ପଥର ମାଡ଼ ବି କରିଛନ୍ତି ଦୁର୍ବୃତ୍ତ। ଏହି ଆକ୍ରମଣ ବିଜେଡି ନେତା ଉପେନ୍ଦ୍ର ସାହୁ ତାଙ୍କ ସହଯୋଗୀ କରିଥିବା ଅଭିଯୋଗ କରିଛନ୍ତି ବ୍ଲକର ପୂର୍ବତନ ବିଡିଓ ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ ସାଂଘାତିକ ଅଭିଯୋଗ କରିଛନ୍ତି କରୋନା ମୁକାବିଲା ପାଇଁ ଆସିଥିବା ଅର୍ଥ ହେରଫେର ହେବାକୁ ନ ଦେବାରୁ ତାଙ୍କୁ ଟାର୍ଗେଟ୍ କରାଯାଇଛି। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି ଦେବୀ ପ୍ରସାଦ। ମୁଁ 2:40-45 ଖଣ୍ଡେ ହେବ ମୁଁ ଖାଇ ବସିଥିଲି, ସେଠି ଦେଖିଲି ଯେ 5ଟି ଗାଡ଼ି ଆସିଛି, ସେଥିରେ ଉପେନ୍ଦ୍ର ସାହୁ ଆଗରେ ବସିଛନ୍ତି, ଝୁନା ସିଂ, ଟିକି ଦାସ, ଗୁଗୁ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି, ରବି ସାହୁ। ତ ଏମାନେ ଆସିକି ଗାଡ଼ି ପୁରା ଏଇଠି ବସିକି ଘୁମ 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 ବୋଲି ସାଇନ୍ କରୁଥାନ୍ତି। ସେହି ସମୟରେ ବାଇକ୍ଟା ମୁଁ ଦେଖିଲା ବେଳକୁ ଫକୀର ଦଳି, ମାନେ ଆମର ଡିଅ ଗାଁ ସରପଞ୍ଚର ହଜବ୍ୟାଣ୍ଡ, ସିଏ କ'ଣ କଲା ଏଇ ଗେଟ୍କୁ ବାଇକ୍ରେ ପିଟୁଥାଏ। ଉପେନ୍ଦ୍ର ସାହୁ ମାନେ ସୁନନ୍ଦା ସାହୁ ଯିଏ ବ୍ଲକ ଚେୟାରପର୍ସନ୍, ତାଙ୍କର ହଜବ୍ୟାଣ୍ଡ, ସିଏ ସେ ଗେଟ୍କୁ ଭାଙ୍ଗିକି ପଶିଲେ ବ୍ଲକ ଭିତରେ। ତାଙ୍କୁ ଏମାନଙ୍କୁ କହିଲେ ଚାଲ ବିଡିଓର ଗେଟ୍କୁ ବାଡ଼େଇକି ଭାଙ୍ଗାଅ, ସେ ବାହାରେ ଠିଆ ହୋଇ ଗଳି କରୁଥାନ୍ତି। ଭୁଜାଲି ଟାଇପ୍ର ଜିନିଷରେ ଗେଟ୍କୁ ପିଟିଲେ, ଗମଲା ଉଡ଼ାକ ଥିଲା, ଗମଲା ଉଡ଼ାକ ସେ ଫୋପାଡ଼ିଲେ ଘର ଉପରକୁ, ଘର ଉପରକୁ ଫୋପାଡ଼ିଲା ବେଳକୁ ଗୋଟେ ଝରକା ଥିଲା, ସେ ଝରକାଟା ମୋର ଖୋଲିଗଲା। ତାପରେ ସେଇ ସବୁ ଟେକା ପତ୍ର ଫୋପାଡ଼ିକି ସେ ଝରକା ଉଡ଼ା ସବୁ ଭାଙ୍ଗିଲେ, କାଚ ଭାଙ୍ଗିଲେ। ଏବେ ତ ତୁ ଏଠି ବିଡିଓ ନାହୁଁ, ତୁ ଆସେ, ତତେ ମାରିଦେବୁ, ତତେ ଏହା କରିଦେବୁ, ସେଇଆ କରିଦେବୁ। ତ ମେନ୍ ଘଟଣା ହେଲା ସେ ଯେଉଁ ମାରିକାଟି ଖାଇବେ ବୋଲି ପଇସା ତାଙ୍କର ଯୋଜନା ଥିଲା, କରୋନା ବେଳେ ଏମର୍ଜେନ୍ସି ବେଳେ ଟ୍ୟାକ୍ସ ପେୟରଙ୍କ ମନି ଖାଇବା ପାଇଁ ଉପେନ୍ଦ୍ର ସାହୁର ଯେଉଁ ଯୋଜନା ଥିଲା, ତାଙ୍କ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପଣ୍ଡୁ କରିଦେଲି, ସିଏ ଯେତେବେଳେ ଇଟୁ ଆଡ଼ଭାନ୍ସ ଟାଇପ୍ ଅଫ୍ ଫାଇନାନ୍ସିଆଲି ପାରାଲାଇଜ୍ ହେଇଗଲା ସେ ଲୋକ, ତା ପାଖରେ ଓନ୍ଲି ହି ୱାଜ୍ ଏ ନାଓ ହି ଇଜ୍ ଏ ବେଗର୍ ଟାଇପ୍ ଅଫ୍ ସିଚୁଏସନ୍, ତା ପାଖେ ହ୍ୟାଣ୍ଡ ଟୁ ମାଉଥ୍ ସିଚୁଏସନ୍ ପଳେଇ ଆସିଲା, ବ୍ଲକରୁ ପଇସା ଖାଇକି ସେ ଚାଲିଥିଲା ତା ବାଟରେ। ବିଡିଓ ଦେବୀ ପ୍ରସାଦ ମହାନ୍ତିଙ୍କ ବଦଳି ହୋଇସାରିଛି, ମାତ୍ର ତାଙ୍କ ଜିନିଷପତ୍ର ନେଇନଥିବାରୁ ସେ ଦଶପଲ୍ଲାରେ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଆକ୍ରମଣକାରୀ ସେଠାରୁ ଖସି ପଳାଇଥିଲେ। ଘଟଣାସ୍ଥଳରେ ଛାଡ଼ି ଯାଇଥିବା 2ଟି ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଇମିଡ଼ିଏଟଲି ISI ଯେତେବେଳେ ଫୋନ୍ କଲେ, ମୁଁ ଇମିଡ଼ିଏଟଲି ଖବର ପାଇ ଘଟଣାସ୍ଥଳକୁ ଆସିକି ପହଞ୍ଚିଲି। ବାସ୍ତବରେ ଯାହା ଜିନିଷ ସବୁ ହେଇଛି ଆମେ ତାକୁ ଦେଖିଲୁ। ISI ବର୍ତ୍ତମାନ ସେ ତ ଦେଖିଛନ୍ତି ସବୁ ହୋଲ୍ ଏପିସୋଡ଼, ବହୁତ ଜିନିଷ ବି ସବୁ ଅଛି ଏଭିଡେନ୍ସ, ସେ ଅନୁସାରେ ସେ ଅନୁସନ୍ଧାନ ଚଲେଇଛନ୍ତି। ଆମେ ଆଶା କରିବା, ମୁଁ ବିଙ୍ଗ ଗୋଟେ ଓଏସ୍ ଅଫିସର ହିସାବରେ ଗୋଟେ ଯେଉଁ ମୋ ଭାଇଟିଏ ଯେଉଁ ଓଏସ୍ ଅଫିସର୍ସ ଯିଏକି ଗୋଟେ ଡେଡିକେଟେଡ଼୍ ୱାର୍କର, ବହୁତ ସୁନ୍ଦର ଭାବରେ କରୋନା ଟାଇମ୍ରେ ଆମେ ମିଳିତ ଭାବରେ ସମସ୍ତେ ନାଇକି ବହୁତ ଡେଡିକେଟେଡ଼୍ଲି କାମ କରିଛୁ, ଆକୁ ମୁଁ ନିଶ୍ଚିତ ଭାବରେ ନିନ୍ଦା କରୁଛି। ଆମ ଓଏସ୍ ଆସୋସିଏସନ୍ ତରଫରୁ ବି ଆମେ ଇମିଡ଼ିଏଟ୍ଲି ଆକୁ EDM ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଆକୁ ଆମେ ନେଇକି ଜଣେଇଛୁ। ଆଉ ଆଶା କରୁଛୁ ଯେଉଁମାନେ ବି ଏଠି ଦୁର୍ବୃତ୍ତ ଯେଉଁମାନେ ବି ପଶିଥିଲେ, ନିଶ୍ଚିତ ଭାବରେ ତାକୁ ଏଜ୍ ପର୍ ଲ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଏବେ ବଡ଼ ପ୍ରଶ୍ନ, କାହା ବଳରେ ବଳିଆନ ଉପେନ୍ଦ୍ର ସାହୁ ନିଜ କାମ କରିଥିବା ଜଣେ ସରକାରୀ ଅଫିସରଙ୍କୁ ଟାର୍ଗେଟ୍ କରିବାକୁ ସାହସ କଲେ କିଭଳି? ଉପେନ୍ଦ୍ରଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ, ନା ଚାପ ଆଗରେ ଚୁପ୍ ବସିଯିବ? ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।